ବାହାଘର ଆଗରୁ ରୋଷେଇ ଶିଖିବାର ଆଜି ହେଉଛି ମୋର ଡେ 8। ଆଜି ମୁଁ ନିଜେ ଯାଇଥିଲି ଦିଦି ସେଥିରେ ମାଛ ଆଣିବା ପାଇଁକା। ଆଉ ଏ ମାଛଟା ହେଉଛି ରୂପଚାନ୍ଦି ମାଛ। ଆପଣମାନେ ଜାଣିଛନ୍ତି, ବାହାଘର ଆଗରୁ ମୁଁ ବହୁତ ଭଲସେ ରୋଷେଇ ଶିଖୁଛି, କାହିଁକି ନା ବାହାଘର ପରେ ବି ମୁଁ ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦେଇପାରେ ଆଉ ସମସ୍ତେ ତାରିଫ ବି କରନ୍ତୁ କି ହଁ, ରୋଷେଇଟା ବହୁତ ଭଲ ହେଇଛି। ଏଠି ଦିଦି ମୋତେ ଟିକେ ବହୁତ ବଢ଼ିଆ ଜୁସ୍ ବନେଇକି ଦେଇ ଦେଇଥିଲା। ପିଇ ସାରିଲା ପରେ ପୁଣି ରୋଷେଇ ଶିଖିବା କାର୍ଯ୍ୟକ୍ରମରେ ଲାଗି ରହିଗଲି। ଦେଖନ୍ତୁ, ଦିଦି ମୋତେ କେତେ ସୁନ୍ଦର ସେ କାଟି କୁଟି ରେଡ଼ି କରି ଧରେଇ ଦେଉଛି ରୋଷେଇ କରିବା ପାଇଁକା। ଆପଣମାନେ ଆହୁରି ବି କମେଣ୍ଟ କରି ମୋତେ ଜଣାନ୍ତୁ ଯେ ମୁଁ ନେକ୍ସଟ କେଉଁ କେଉଁ ରୋଷେଇ କରିବା ନିହାତି ଦରକାର। ଆପଣମାନେ କମେଣ୍ଟ କରିଥିବାରୁ ଆଜି ମୁଁ ମାଛ ତରକାରୀ ବନାଉଛି। ଆପଣମାନେ ଯାହା ବି କମେଣ୍ଟ କରିବେ, ମୁଁ ସେସବୁ ରେସିପି ଶିଖିବାକୁ ନିହାତି ଭାବେ ଟ୍ରାଏ କରିବି। ଆଉ ବାହାଘର ଆଗରୁ ରୋଷେଇ ସହିତ ଆଉ କେଉଁ କାମ ଶିଖିବା ନିହାତି ଦରକାର, ସେସବୁ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇଠି ତ ମୋର ମସଲା ବହୁତ ଭଲସେ କଷି, ସେଥିରେ ଆଳୁ ବି କଷି ଦେଇଥିଲି। ପାଣି ଦେଇ ସାରିଲା ପରେ, ମାଛ ପକାଇଲା ପରେ ମୋ ତରକାରୀ ତ ବହୁତ ଜବରଦସ୍ତ ହେଇକି ରେଡ଼ି ହେଇଯାଇଥିଲା। ଲାଷ୍ଟକୁ ସେଥିରେ ଟିକେ ଧନିଆ ପତ୍ର ପକାଇ ସାରିଲା ପରେ ଏବେ ଲାଗୁଛି ନା ଟେଷ୍ଟ? ଆପଣମାନେ ଲାଇକ୍, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।